ତାପରେ 1968 ରୁ ଅନୁଯାତ୍ରା ଯେତେବେଳେ ତାର ହାଇସ୍କୁଲ ଭିତରେ କାଠ କଥା ଥିଲା ସେତେବେଳେ ମୁଁ ହସେଇ ଗଲି ଆଜି ବୁଢ଼ା ହେଇଗଲି ନା ଲେକିନ ସେତେବେଳେ ମେମ୍ବର ମୁଁ ଭୁଲେଇଛେ କିଛି ନୁହେଁ ମୋତେ ହେଟା ବହୁତ ପୁରା ଚେଷ୍ଟା ଲାଗୁଛି ଯେ ମୁଁ ଗର୍ବର କି ନୁହେଁ ଲେକିନ ଆଜ ପରାକି ଟାଇମ୍ ମାରୁଛେ ଆଜି ମୋତେ ଯେ ସମାନି ଟାଇମ୍ରେ ଏଇଟାକୁ ଡାକିଛୁ ଆଉ ମୋତେ ବହୁତ ବହୁତ ଖୁସି ଲାଗୁଛି ମୁଁ ଆପଣମାନେ ଆମେ ଗରିବ ପାଠ କମ୍ ପଢ଼ିଛୁ ସେଥିଲାଗି ବୋଲି ବୋଧେ ଆମେ ଏତେ ଦୋଳ ପକେଇଥା ବୋଲି ଭାବୁଛୁ ସେଥିଲାଗି କାଣ କରୁଛନ୍ତି ଗୁଟେ ଗଛ ଦୁଇଟା ଫୁଲ ଝଡ଼ିକିରି ପଡ଼ିଗଲା ଆଉ ଗୁଟେ ଫୁଲ ଝଡ଼ବାକେ ଯାଉଛେ ସେଇ ଫୁଲ ଝଡ଼ବାକେ ଯାଏ ଝଡ଼ିଗଲା ସେଟା ବୈରାଗୀ ଆଉ କେନ୍ଟା ଝଡ଼ବାକେ ଯାଉଛି ସେଟା ବିନ୍ଦୁ ସ୍କୁଲଟି ଆପଣ ନେଇଥିବେ ଏଇ ସ୍କୁଲ ଯେତେବେଳେ ଆମର ମହାପାତ୍ର ବାବୁ ଆରମ୍ଭ କଲେ ମହାପାତ୍ର ବାବୁ ସେଇଟା ଆମ ସାଙ୍ଗେ ବି ଏଇ ସ୍କୁଲ ଆରମ୍ଭ କରିଥିଲେ ଆମ ଛୁଆମାନଙ୍କୁ ଇ ଆମ ଛୁଆମାନଙ୍କୁ ବି ଶିଖଉଥିଲେ ବେଞ୍ଚ କେଇଟା ପ୍ରୋଗ୍ରାମ କିନ୍ତୁ କାମ କରବାନି ମନର କଥା ମନ ଯାଉଛି ହାତ ଲାଗେ ଆଜି ଛୋଟ ଭିତରେ ହାତ ଉତ୍ତର କିଛି ନା ହେଲେ ଭଗବାନଙ୍କର ଆଶୀର୍ବାଦରେ ମୋର ଗୁରୁ ରାଧେଶ୍ୟାମ ତାଙ୍କ ଚରଣଟି ଆଉ ପବ୍ଲିକରେ ଯେତେ ଆମ ଭଗବତ ତାଙ୍କର ଆଶୀର୍ବାଦରେ ମୁଇଁ ଆଜି ସାରା ଭାରତ ବୁଲି ପାରିଛେ ସବୁ ଲୋକ ମୋତେ ଚିନି ପାରିଛ ଆଉ ଲୋକ ଜାଣି ପାରିଛ ହିନ୍ଦୁ ବୈରାଗୀ ପର୍ବର ଗଲେ କରି ଆରେ ବାବୁ ଚ୍ୟାଲେଞ୍ଜ ଗୁରୁ କହୁଛେ ପର୍ବର ବି ଗଲେ କି ଖାଲି ଗୋଟେ ଲୋକ ଆସି ତୁ ଗପର କଲା ହିନ୍ଦୁ ବୈରାଗୀ ବା ଯେନା ପର୍ବର ବାବୁ ହଁ ଇମାନି ତୁମେ ଯେତେ ଭକ୍ତ କଥା ଆପଣଙ୍କର ଆଶୀର୍ବାଦ ଆପଣଙ୍କ ଚରଣ କରି କୋଟି କୋଟି ପ୍ରଣାମ କିଛି କଥା ନାହିଁ ଆଜି ଟିକେ ତାଙ୍କ ବାହାରି ପଡ଼ିଲା welcome ଟିକେ ପ୍ରତିକ୍ରିୟା ଏ ପୁରୀ ଛାଛାଲା ଆରେ ପୁରୀ ଛାଛାଲା ଏ ପୁରୀ ଛାଛାଲା ଇ ଘର ଖାଇଗଲା ବଡ଼ ପିଲା କହିଲା ଇ ଘର ପୁରୀ ଖାଇଗଲା ବଡ଼ ପିଲା କହିଲା ଆରେ ତୁ ପୁରୀ ବଡ଼ ବାଲା ଦେଲା ଘଟି ଦେ परिस्थिति जहाँ पिला सबको बहुत परिस्थिति होचे तो छुआ बाबा आप छाड़ी देगी हरिशंकर जीवन 2 मास रही डांस किए करछे सदा है प्रभु मां सबले चली जा ओ जाओ सत्ला की कष्ट किने में तो मते गाली करने नहीं ना कुलुनी का मान अच्छा एक और में और निकाल पड़ा है और निकाल पड़ा है कदा पढ़ी के माता कदा पढ़ी के चाकला हां चाकला पहला वर्ष फेरेली पास कर दुबारा सारा दुबारा फेरेली आरो के पास कर सारा दुबारा फेरेली चाकू को पास कर चौदह वर्ष से गला तो भाभी जी एक दिन कैसे तुम्हारा फल के पाक करा है पर आशीर्वाद पाऊं मां सबले चली तुमको प्रदान करते तो हां तारा छछरा मारो जे छछरा नहीं दबा इस स्वामी को नहीं पेट उठा है पेट उठा उसको कहीं छोड़ दे इस स्वामी को दिखा तो ए बुरी छछरा ई भागा बुरी का बोला मोरा पिता
আমার